ପୃଥିବୀରେ ଏମିତି କିଛି ସ୍ଥାନ ଅଛି, ଯାହାକି ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱାରା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଲୋକମାନେ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ଜାଗାକୁ ଯିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଏମାନଙ୍କ ଭିତରେ କିଛି ଏମିତି ବି ଜାଗା ଅଛି, ଯାହାକି ଆପଣଙ୍କ ଦୃଷ୍ଟିକୁ ନିଜ ଆଡ଼କୁ ଆକର୍ଷଣ ତ କରିପାରେ, କିନ୍ତୁ ସେଠାକୁ ଯିବା ବାରଣ ହୋଇଥାଏ। ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଏମିତି ଜାଗା ଦେଖାଇବାକୁ ଯାଉଛୁ, ଯାହାକି ବହୁତ ଭୟଙ୍କର ଏବଂ ସେଠାକୁ ଯିବା ମୃତ୍ୟୁକୁ ନିମନ୍ତ୍ରଣ କରିବା ସହିତ ସମାନ ହୋଇଥାଏ। ହ୍ୟାଲୋ ଦୋସ୍ତ, ମୁଁ ଶ୍ରୀମନ୍ତ ସ୍ୱାଗତ କରୁଛି ଡିସ୍କଭର ଟ୍ରେଜରର ନୂଆ ଅଧ୍ୟାୟକୁ। ନମ୍ବର 1, ରକ୍ତ ପୋଖରୀ। ଏହା ଜାପାନର ସବୁଠାରୁ ପ୍ରସିଦ୍ଧ ଜାଗା ମଧ୍ୟରୁ ଗୋଟିଏ। ଏହି ପୋଖରୀକି ଯିବା ମନା ଅଟେ, କାହିଁକି ନା ଏହାର ତାପମାତ୍ରା 194 ଡିଗ୍ରୀ ଫାରେନହାଇଟରେ ରହିଥାଏ। ଏଥିରେ ଲୁହା ଏବଂ ଲୁଣର ମାତ୍ରା ଅଧିକ ଥିବାରୁ ଏହାର ରଙ୍ଗ ରକ୍ତ ଭଳି ଲାଲ ହୋଇଥାଏ। ଏହାର ତାପମାତ୍ରା ଅଧିକ ଥିବାରୁ ଏହାର ପାଣି ପ୍ରତ୍ୟେକ ସମୟରେ ବାଷ୍ପରେ ପରିଣତ ହେବାରେ ଲାଗି ଦେଖାଯାଏ। ନର୍କର ଦ୍ୱାର ଭଳି ଲାଗୁଥିବା ଏହି ଜାଗାକୁ ଦୂରରୁ ଦେଖିଲେ ସତେ ଯେମିତି ରକ୍ତ ଫୁଟୁଥିବା ଭଳି ଜଣାପଡ଼େ। ନମ୍ବର 2, ମୃତ୍ୟୁର ରାସ୍ତା। ଦୁନିଆରେ ଏମିତି କିଛି ରାସ୍ତା ଅଛି, ଯେଉଁଠାରେ ଡ୍ରାଇଭିଂ କରିବା କୌଣସି ଖେଳ କଥା ନୁହେଁ, କାହିଁକି ନା ଏଠାରେ ପ୍ରତ୍ୟେକ ଡ୍ରାଇଭର ଏବଂ ଯାତ୍ରୀ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁର ସାମ୍ନା କରନ୍ତି। ଏମିତି ଏକ ରାସ୍ତା ଅଛି, ବଲିଭିଆର ୟଙ୍ଗାସ୍ ରୋଡ଼, ଯାହାକୁ ଦ ଡେଥ୍ ରୋଡ଼ ଅର୍ଥାତ୍ ମୃତ୍ୟୁର ରାସ୍ତା ବୋଲି କୁହାଯାଏ। ଏହାକୁ ଦୁନିଆର ସବୁଠୁ ଭୟଙ୍କର ରାସ୍ତାର ଆଖ୍ୟା ଦିଆଯାଇଛି। 64 କିଲୋମିଟର ବିଶିଷ୍ଟ ଏହି ରାସ୍ତା ଖାଲ ଉଞ୍ଚ ହେବା ସହିତ ପ୍ରତ୍ୟେକ ସମୟରେ ପାଣିପାଗର ଅବସ୍ଥା ଖରାପ ହୋଇଥାଏ, ଯେଉଁ କାରଣରୁ ଡ୍ରାଇଭିଂ କରିବା ସମୟରେ ଦୁର୍ଘଟଣା ହେବା ସହିତ ଗାଡ଼ିର ଟାୟାର ସ୍ଲିପ୍ କରିବାର ଆଶଙ୍କା ଥାଏ। ଏହି ରାସ୍ତାରେ ପ୍ରତ୍ୟେକ ବର୍ଷ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହୋଇଥାଏ ଏବଂ ଏହା ସମୁଦ୍ର ପତନରୁ 15,400 ଫୁଟ ଉଚ୍ଚତାରେ ଥାଏ। ନମ୍ବର 3, ସର୍ପଦ୍ୱୀପ। ଇଲା ଦ କୁଏଲମାଡା ଗ୍ରାଣ୍ଡର ନିକ୍ ନାମ ସ୍ନେକ୍ ଆଇଲ୍ୟାଣ୍ଡ ଅର୍ଥାତ୍ ସର୍ପଦ୍ୱୀପ। ଏହା ବ୍ରାଜିଲର ସାଓବାଲା ଦ୍ୱୀପ ଅଟେ। ଏହି ଦ୍ୱୀପରେ ମଣିଷ ନୁହେଁ, ବରଂ ସାପଙ୍କର ଶାସନ ଚାଲେ। ଏହି ଜାଗାରେ ଏତେ ମାତ୍ରାରେ ସାପ ରହିଥାଏ କି ଯଦି ଭୁଲବଶତଃ କୌଣସି ଲୋକ ସେଠାକୁ ଚାଲିଯାଏ, ତେବେ ସେଠାରୁ ଫେରିବାର ଆଶଙ୍କା କରାଯାଇ ନପାରେ। ଏମିତିରେ ଦୂରରୁ ଦେଖିଲେ ତ ଏହି ଦ୍ୱୀପ ବହୁତ ସୁନ୍ଦର ଲାଗେ, କିନ୍ତୁ ଆପଣ ଜାଣି ହଇରାଣ ହୋଇଯିବେ, ଦୁନିଆର ସବୁଠାରୁ ଭୟଙ୍କର ସାପ ଏହି ଦ୍ୱୀପରେ ହିଁ ଦେଖାଯାଏ। ଏହି ଦ୍ୱୀପରେ ବାଇପର ପ୍ରଜାତିର ସାପ ମିଳିଥାଏ, ଯାହାର ଉଡ଼ିବାର କ୍ଷମତା ଥାଏ। କୁହାଯାଏ ଯେ ଏହି ସାପର ବିଷ ଏତେ ଭୟଙ୍କର ଯେ ଏହା ମଣିଷର ମୃତ୍ୟୁ ପାଇଁ ମାତ୍ର 2ରୁ 3 ମିନିଟ୍ ସମୟ ନିଏ। ଏଠାରେ ସାପଙ୍କର ସଂଖ୍ୟା ଏତେ ଅଧିକ ମାତ୍ରାରେ ଥାଏ ଯେ ପ୍ରତ୍ୟେକ ବର୍ଗ ମିଟରରେ ପାଞ୍ଚଟି ସାପ ରହିଥାଏ। ଅର୍ଥାତ୍ ଆପଣଙ୍କର ଗୋଟିଏ ଶୋଇବା ବେଡ଼୍ରେ 10ଟି ସାପ ଆଉ ଡବଲ ବେଡ଼୍ରେ 20ଟି ସାପ ରହିଥାଏ। ନମ୍ବର 4, ନର୍କକୁ ରାସ୍ତା। ଗେଟ୍ସ ଅଫ୍ ହେଲ୍ କିମ୍ବା ନର୍କକୁ ରାସ୍ତା, ଯାହାକି ତୁର୍କମେନିସ୍ତାନର ଦରବେଜ ଗାଁରେ ଅବସ୍ଥିତ। ଏହି ଗାଁରେ 230 ଫୁଟ ଚଉଡ଼ାର ଗୋଟିଏ ଖାଲ ଅଛି, ଯେଉଁଥିରେ 1971 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ପ୍ରାକୃତିକ ଉପାୟରେ ନିଆଁ ଜଳି ଆସୁଛି। 1971 ମସିହାରେ ପୂର୍ବ ସୋଭିଏତ ସଂଘର ବୈଜ୍ଞାନିକମାନେ ଏହି ଜାଗାକୁ ତୈଳ ଏବଂ ଗ୍ୟାସର ଖୋଜ ପାଇଁ ଆସିଥିଲେ। ସେମାନେ ସେହି ଜାଗାକୁ ଲଗାତାର ଖୋଳିବାକୁ ଲାଗିଥିଲେ, ଯାହାଦ୍ୱାରା ସେହି ଜାଗାରେ ଗୋଟିଏ ବଡ଼ ଖାଲ ସୃଷ୍ଟି ହୋଇଯାଇଥିଲା। ଏହି ଖାଲରୁ ବହୁତ ସାରା ମିଥେନ୍ ଗ୍ୟାସ୍ ବାହାରିବାକୁ ଲାଗିଲା। ମିଥେନ୍ ଗ୍ୟାସ୍ ବାହାରକୁ ବାହାରିବାରୁ ରୋକିବା ପାଇଁ ଦୁଇଟି ବିକଳ୍ପ ଥିଲା: ୟା ତ ଏହି ଗାତକୁ ବନ୍ଦ କରାଯାଉ କିମ୍ବା ଏହି ମିଥେନ୍ ଗ୍ୟାସ୍କୁ ଜଳାଇ ଦିଆଯାଉ। ଏବଂ ବୈଜ୍ଞାନିକମାନେ ବହୁତ ଭାବିଚିନ୍ତି ସେଥିରେ ନିଆଁ ଲଗାଇଦେଲେ। ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେହି ଗାତ ଜଳି ଆସୁଛି। ଏବେ ଡୋର୍ ଟୁ ହେଲ୍ ତୁର୍କମେନିସ୍ତାନର ଗୋଟିଏ ପ୍ରମୁଖ ଆକର୍ଷଣୀୟ ସ୍ଥାନ ହୋଇଯାଇଛି। ନମ୍ବର 5, ମୃତ୍ୟୁ ଘାଟି। ଡେଥ୍ ଭ୍ୟାଲି କିମ୍ବା ମୃତ୍ୟୁ ଘାଟି ଆମେରିକାର କାଲିଫର୍ଣ୍ଣିଆ ଅଞ୍ଚଳରେ ଅବସ୍ଥିତ। ଡେଥ୍ ଭ୍ୟାଲି ୟୁଏସ୍ର ଗୋଟିଏ ବହୁତ ବଡ଼ ରେଗିସ୍ତାନ ଅଞ୍ଚଳ ଅଟେ। ଏହାକୁ ମୃତ୍ୟୁର ଘାଟି ଏଥିପାଇଁ କୁହାଯାଏ ଯେ ଏଠାରେ ବହୁତ ଭୟଙ୍କର ଗରମ ପଡ଼ିଥାଏ, ଯେଉଁଥିରେ କିଛି ମିନିଟରେ ମଣିଷର ଜୀବନ ଯିବାର ସମ୍ଭାବନା ଥାଏ। କୁହାଯାଏ କି ଡେଥ୍ ଭ୍ୟାଲିରେ ବଡ଼ ବଡ଼ ପଥର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରୁଥିବାର ଦେଖାଯାଏ। କିଛି ଲୋକଙ୍କର କହିବାନୁସାରେ ଏହି କାମ ଏଲିୟନ ମାନଙ୍କର, ଆଉ କିଛି କିଛି ଲୋକ କହିବା କଥା ଏହା କିଛି ଖରାପ ଶକ୍ତି ଦ୍ୱାରା ଘଟିଥାଏ ଏବଂ ଆଉ କିଛି କିଛି ଲୋକ ଏହାକୁ ମାଗ୍ନେଟିକ୍ ଫିଲ୍ଡ ଯୋଗୁଁ ଏମିତି ଘଟେ ବୋଲି କହିଛନ୍ତି। କିନ୍ତୁ ଏଯାଏଁ ଏହାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିତ ଜଣାନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ଧନ୍ୟବାଦ।